ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ମୁଁ ଦିନଟି ସାରାରେ କ'ଣ ରୋଷେଇ କରିଛି, ଆପଣମାନଙ୍କ ସହିତ ସେୟାର କରିବି, ତା ସହିତ ରେସିପି ମଧ୍ୟ। ତ ଆଜି ସକାଳୁ ସକାଳୁ ମୁଁ ବନେଇ ଦେଇଥିଲି ଆମର ସେମିଆ ଉପମା। ମସ୍ତ ଆଳୁ, ପିଆଜ ଏସବୁ ଭାଜାଭାଜି କରିକିନା ସେମିଆ ଉପମା ବନେଇ ଦେଇଥିଲି। ସମସ୍ତେ ଖା ପିଅ କରିକିନା ଯେ ଯାହା କାମରେ ଯାଇଥିଲେ, ମାନେ ପୁଅ ଝିଅ ସ୍କୁଲ ଯାଇଥିଲେ, ଅଭି ତାଙ୍କର ଅଫିସ୍ ଯାଇଥିଲେ। ତ ଏଇଠି ମୋ ସାୟୁସ୍ ବ୍ରେକଫାଷ୍ଟ କରିସାରିଲାଣି, ତ ଏବେ ସ୍କୁଲ ଯିବା ପାଇଁ ରେଡ଼ି। ତ ଟିକେ ତା ମାମା ସହିତ ଗେଲ ହେଉଛି ଆଉ କ'ଣ କ'ଣ ସବୁ କହୁଥିଲା ଆପଣମାନଙ୍କୁ। ସେମାନେ ଗଲା ପରେ ମୁଁ ଟିକେ ଫ୍ରି ହେଇଗଲି। ଟିକେ ବସି ସାରିଲା ପରେ ତାପରେ ବନଉଛି ଏଇଠି ମୁଁ ଖରାବେଳ ଲଞ୍ଚ ପାଇଁ। ଲଞ୍ଚରେ ଆଜି ବନଉଛି ଆମର ମସାଲେଦାର ଆମର ପନିର, ଯେଉଁଟାକି ବହୁତ ସିମ୍ପଲ୍ ବନେ ଆଉ ଟେଷ୍ଟି ଆଉ ଚଟପଟି ମଧ୍ୟ ଲାଗେ। ତ ମୁଁ ଏଇଠି ପାଖାପାଖି ନେଇଥିଲି ଆମର 400 ଗ୍ରାମ ପନିର। 500 ଗ୍ରାମ ପନିରରେ ଆସିଥିଲା, କିନ୍ତୁ 100 ଗ୍ରାମ ଦୁଷ୍ଟର ମୋର, ମାନେ ମୋ ଝିଅର ମୋର ଚିନି ଲଗେଇକିନା ଖାଇ ଦେଇଛୁ। ପ୍ରାୟ 150 ଗ୍ରାମ ଖାଇ ଦେଇଥିବୁ ବୋଧେ। ତ ଏଇଠି ଏବେ ସେଇ ପନିରର କ୍ୟୁବ୍ଟାକୁ, ଯେଉଁ ବଡ଼ କ୍ୟୁବ୍ଟାକୁ ଏମିତି ସ୍ଲାଇସେସ୍ କରିକି ପ୍ରଥମେ ତେଲରେ ଫ୍ରାଏ କରିନେଉଛି। ଯେମିତି ଦେଖିପାରୁଥିବେ, ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଯାକ ଫ୍ରାଏ କରିନେବି। ଆଉ ଗୋଟେ ସାଇଡ଼୍ରେ କଢ଼େଇରେ ମୁଁ ଆମର ରଖିଥିଲି ଗରମ ପାଣି। ତାକୁ ଏବେ କ'ଣ କରିବା, ଆମେ ସେଇ ଯେଉଁ ଛାଣିଛନ୍ତି ଆମେ ପନିରକୁ, ତାକୁ ଏବେ ସେଇ ଗରମ ପାଣିରେ ଦେଇଦେବା, ତାକି ଆମର ପନିର ସଫ୍ଟ ହେଇ ରହିବ ଆଉ ସ୍ପଞ୍ଜି ନ ହେବ। ତ ଏଇପଟେ ମୁଁ ବନଉଛି ମସଲା। ସେଇ ଅଏଲ୍ରେ ହିଁ ମୁଁ ଆଉ ଟିକେ ସ୍ପୁନ୍ ଆମର ଅଏଲ୍ ନେଲି। ସେଥିରେ ଜିରା, ତାପରେ ଆମର ପିଆଜ, ଟମାଟୋ, କଞ୍ଚା ଲଙ୍କା, କ'ଣ ଆମର ଅଦା ରସୁଣ, ଏସବୁକୁ ଭଲ ଭାଜିକି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଥଣ୍ଡା ହେଲେ ତାର ମସଲା ବନେଇ ନେବା। ଏପଟେ ଆମର ପାଣିରୁ ବାହାର କରିକି ପନିରକୁ ଆମର ମୁଁ କ୍ୟୁବ୍ ସେପ୍ରେ କଟ୍ କରିନେଉଛି। ଏପଟେ ଆମର ମସଲା ଥଣ୍ଡା ହେଇସାରିଲା ପରେ ବ୍ଲେଣ୍ଡ କରିନେବା। କଢ଼େଇରେ ନେଇଯିବା ତେଲ। ତେଲ ଗରମ ହେଇସାରିଲା ପରେ ଆମର ପକାଇଦେବା ଏଇସବୁ ମସଲା। ମୁଁ ଏଇଠି ପକାଇ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା, ଆଉ ତାପରେ ହଳଦୀ ପାଉଡ଼ର, ଲଙ୍କା, ଲଙ୍କା ପାଉଡ଼ର କହୁଛି, ଲଙ୍କା ଅଲରେଡ଼ି ଥିଲା, ସେଥିଲାଗି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଗରମ ମସଲା। ସେସବୁ ଭଲ ଭାବେ 5ରୁ 7 ମିନିଟ୍ କୁକ୍ କରିବା। 5ରୁ 7 ମିନିଟ୍ କୁକ୍ ହେଇସାରିଲା ପରେ ଯେତିକି ଦରକାର ଗ୍ରେଭି ପାଇଁ ପାଣି, ସେତିକି ଆଡ଼୍ କରିଦେଲି। ଯେଉଁ ପନିରରେ ବୁଡ଼େଇକି ରଖିଥିଲି, ସେଇ ପାଣିଟା ହିଁ ଆଡ଼୍ କରିଥିଲି। ତାପରେ ପାଣି ଯେତେବେଳେ ଟିକେ ବଏଲ୍ ଆସିବ, ମାନେ ମସଲାର ପାଣିଟା, ତାପରେ ଏଇ ଯେଉଁ ପନିରକୁ କଟ୍ କରି ରଖିଛନ୍ତି, ତାକୁ ଆଡ଼୍ କରିନେବା। ଅଲରେଡ଼ି ମୁଁ ମସଲାରେ ଦେଇଥିଲି ଲୁଣ, ପନିରରେ ମଧ୍ୟ ଦେଇଥିଲି ଲୁଣ, ତ ଦେଖିକି ଲୁଣ ଦେଇଦେବା। ତାପରେ ମୋର ଚଟପଟି ଆମର ପନିର ମସଲା ହେଇଗଲା ରେଡ଼ି। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ ଅଲ୍।